गुरु गोविंदाय नमः। प्रिय भक्त बंधु, प्रिय दर्शक बंधु, पुण्यात्मा मने, पुण्यमयी मोर माँ मने, सब साधु संत ब्राह्मण देवता समस्त पाद तले आम तरफ कोटि कोटि मथालोटा प्रणाम। भलरे थांतु आपण माने, चलीचि भगवान कृष्ण कथा आम सिद्धार्थ भक्तिर नुआ कार्यक्रम गोपलीलार ये पुण्य अगणा को आपण मानक स्वागत। आज्ञा गोपी माने सब कहउचंती कृष्ण विरुद्ध रे, किंतु जेते बेले जशोदा राणी दंड दबा को जांती गोपी माने मना करती, नाही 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 सेमती करनी। एणे गोपरे लीला चलला बेले एणे कंसर उत्पात, कंस पठेला दीटा असुर को एका थरे, किए गोटे हला बच्छा असुर आ गोटे हला बकासुर। ये बकासुर बोली जी, बकासुर होची गोटे बग आज्ञा, देखंतु आकारटा देखिबा पई बग माने बड़ बग विराट बग, कथारे कहंतनी आज्ञा बग पाखुरु भी केतरा गुण सिखिबार अछि। हाँ, चतु शिक्षते बायो सात, कुआ पाखुरु चारिटा गुण सिखिबार अछि। कौन कौन? गोटे गुण हला राति पाहिबा पूर्वरु उठिबो, ये कुआ पाखुरु शिक्षा करंतु आज्ञा। लोक माने सकाळ 8टा 9टा न बाजिले बिछणा छाडू नांथ, कुआ पाखुरु शिक्षा करंतु सूर्य उदय पूर्वरु कुआ उठे, राति पाहिबा पूर्वरु उठिबो। हाँ, आ सब बेले नाम धरु थव, ये कुआ पाखुरु शिखिबा दरकार। आ बग पाखुरु कौन शिखिबा आज्ञा? ध्यान। बग माछटा को ध्यान करके बसीच माने हलचल हबन बग, बक ध्यान से कह जाए। ये बकासुर जी ये हूँ गोटे बग, ये आसिक पहुँचला कंसर आज्ञा रे। कृष्ण अच्छा पिला सहित, सांग पिला सहित कृष्ण जाऊँ ना, ये जो बगटी जी थिला ये जगी की बसी थाए, सबु सांग माने जणक परे जणे जिबे, जेतेबेले पछरे कृष्ण आसीबो मु ताकु ही गिली देबी। देखंतु जेतेबेले सबु सांग पिला माने गले कृष्ण जाणी जाणिका पछेई के रहिचंती, जेतेबेले कृष्ण जाउचंती ये बग कला कोण आज्ञा? ओडिया भागवत कोण कला बग? घोर शबद बेगे कला तत्क्षणे कृष्ण को गिलीला, गोविंद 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 पद गाळुचि मकरंद। कृष्ण देखि गोप बाळे ढळि पडिले मोहि तळे, तत्क्षणे घोर नाद करि कृष्ण को पका ही उद्गारी, मकरंद पान करी तेले करिले रजनाई। आज्ञा ये बकासुर कला कौन एमती थंट कला धरी पकेला कृष्ण को गिला, जितो बेले गिली देला कृष्ण को सांग पिला माने ठिया हेले, सब सांग पिला अरे आम कन्हई गाई रे, आम कन्हई गाई सब चहल पकई देले, सब सांग पिला माने कहले आम कन्हई गाई रे कुआडे गलु रे कन्हई। कृष्ण बकासुर पेट भितरे, बकासुर मने मने खुशी हला कृष्ण को तो गिली देछि मो पेटरे, सी मरिबो मु जीवी कंस आगे कृष्ण को बांति कर देबी, मु देखे ई तो शत्रु ना देखे, बहुत पुरस्कार मत दब। बकासुर मन मन भावुची एणे कृष्ण बकासुर पार्टी भितरे एते बड़ हेले एते ओजनिया हेले आउ बकासुर संभाली पारलानी, कला कौन? तत्क्षणे घोर नाद करी कृष्ण को पकाई उद्गारी, आउ संभाली पारलानी पेट भितरे उद्गारिला माने बांति करि दला कृष्ण। कृष्ण तले पड़िले, दीटांक थंट को तार दी हाथ में धरले एमती चिरीदे, चलीगला बकासुर अपूर्व आत्माटी कृष्ण देहरे लीन हो गला। आज्ञा
ଭଗବାନଙ୍କର ସ୍ପର୍ଶ ଯାହା ଦେହରେ ଲାଗିଛି ସେ ତରିଯାଇଛି ଆଜ୍ଞା, ସେ ମୋକ୍ଷ ପାଇଯାଇଛି, ନିର୍ବାଣ ପାଇଯାଇଛି। ପ୍ରଭୁଙ୍କର ସ୍ପର୍ଶ ଯେଉଁଠି ସେ ନିର୍ବାଣ ପାଇଛି। ସତ ଆଜ୍ଞା। ଇଏ ତ ବକାସୁର ମଲା। ବକାସୁର ମରିବା ପରେ ଆସିଗଲା ଗୋଟିଏ ଆଉ ଗୋଟିଏ ଅସୁର, ତା ନାଁ ବଛାସୁର। କଂସ ପଠେଇଛି ଆଜ୍ଞା, ଯାହାକୁ ତ ପଠଉଛି ସିଏ ଯାଉଛି ଆଉ ଫେରୁନି। ଆଉ କ'ଣ, ଯିଏ ଯାଉଛି ସିଏ ଗଲା, ଗତାନି ଗତ ବାଦାନି ଆଗତ ବାଦାନି ନ ଦୃଶ୍ୟତେ, ଯିଏ ଗଲା ସିଏ ଗଲା ଆଉ ଫେରିବନି ଆଜ୍ଞା। ଏ ବଛାସୁର ଆସିଲା ଆଜ୍ଞା। ବଛାସୁର କ'ଣ ରୂପ ଧରେ? ବଛା ମାନେ ବାଛୁରୀ। ବାଛୁରୀ ମାନଙ୍କ ସାଙ୍ଗରେ କୃଷ୍ଣ ବେଶୀ ଖେଳନ୍ତି ନା ଆଜ୍ଞା। ଓଡ଼ିଆ ଭାଗବତ ସେଇଥିପାଇଁ କହେ, କଂସର ଆଜ୍ଞାରେ ଅସୁର ଆସି ମିଳିଲା ବଛାସୁର। ଗୋବିନ୍ଦ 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 ପଦୁଛି ମକରନ୍ଦ। ବଛାସୁର ଆସିକି ପହଞ୍ଚିଗଲା, ଅନେଇଲା, ମନେ ମନେ ଭାବିଲା, କଲା ଗୋଟେ କାମ କଲେ ହବ। କ'ଣ କାମ ନା, ମନେ ମନେ ଭାବିଲା, ଇଏ କୃଷ୍ଣ ତ ବାଛୁରୀ ମାନଙ୍କୁ ଚରଉଛନ୍ତି ନା, ଧେନୁରୁ ବଛା ଆଜ୍ଞା। ଗୋମାତା ସହିତ ଯଦି ବାଛୁରୀଟିଏ ଥାଏ, ଆପଣ ଯଦି ରାସ୍ତାରେ କେଉଁଠି ଟିକେ ଗଲାବେଳେ ଯାତ୍ରା କଲାବେଳେ ଦେଖିଦିଅନ୍ତି, ଗୋମାତା ପାଖରୁ ତା ବଛାଟି ଯଦି କ୍ଷୀର ଖାଉଛି, ଯେଉଁ କାମରେ ଯାଆନ୍ତୁ ଆଜ୍ଞା, ଭାରି ଶୁଭ। ହଁ, ଗୋଟେ ଶ୍ଳୋକ ଅଛି ଆଜ୍ଞା, କ'ଣ କ'ଣ ଶୁଭ କହୁଛି ଆପଣଙ୍କ ଆଗରେ। ଧେନୁରୁ ବଛ ପ୍ରଯୁକ୍ତ ବୃଷଗ ଚତୁର ଘ ଦକ୍ଷିଣ ବର୍ତ୍ତବନି ଦେବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭ ଦ୍ୱିଜନ ପଗଣିକ ପୁଷ୍ପ ମାଳ ପତାକା ସାଦ୍ୟ ମତ୍ସ୍ୟ ଘୃତମ ଭାଦଧି ମଧୁର ଜତମ କାଞ୍ଚନ ଶୁକ୍ଳ ଧନ୍ୟ ମୁକ୍ତ ମାଣିକ୍ୟ ଲାଜ ଶୁକ ପିକନ କୁଳା କୁରୁବନ୍ତୁ ତେ ମଙ୍ଗଳ। ମଙ୍ଗଳାଷ୍ଟକରେ ବ୍ରାହ୍ମଣ ଗୋସେଇମାନେ ପଢ଼ନ୍ତି ଏ ଶ୍ଳୋକ ଆଜ୍ଞା। କ'ଣ କ'ଣ ଦେଖିଲେ ମଙ୍ଗଳ ନା? ଧେନୁରୁ ବାଛା ପ୍ରଯୁକ୍ତା, ଧେନୁ ମାନେ ଗୋମାତା, ବଛା ମାନେ ବାଛୁରୀ। ଗୋମାତା ସାଙ୍ଗରେ ଗୋଟିଏ ବାଛୁରୀ ଯୁକ୍ତ ହେଇକି ଥିବ ବା କ୍ଷୀର ଖାଉଥିବ। ବୃଷ ଗଜ ତୁରଗା, ବୃଷ ମାନେ ଷଣ୍ଢ, ଗଜ ମାନେ ହାତୀ, ତୁରଗ ମାନେ ଘୋଡ଼ା। କୁଆଡ଼େ ଯାତ୍ରା କଲାବେଳେ ଯଦି ବୃଷଟିଏ ବୃଷଭଟିଏ ଦେଖନ୍ତି, ହାତୀଟିଏ ଦେଖନ୍ତି ବା ଘୋଡ଼ାଟିଏ ଦେଖନ୍ତି ବା ଗୋମାତା ପାଖରୁ ବାଛୁରୀଟି କ୍ଷୀର ଖାଉଛି ଆକୁ ଦେଖନ୍ତି, ଭାରି ଶୁଭ। ବୃଷଗଜ ତୁରଗା ଦକ୍ଷିଣା ବର୍ତ୍ତ ବନ୍ୟ ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭା, ଯଦି ଗୋଟିଏ ଅହ୍ୟ ସ୍ତ୍ରୀ ଦିବ୍ୟ ଭୂଷଣରେ ଭୂଷିତା ହେଇ ଅଳଙ୍କାର ପିନ୍ଧି ଯଦି ଦିବ୍ୟ ସ୍ତ୍ରୀଟିଏ ଗୋଟିଏ କୁଳ ବୋହୁଟିଏ ଯଦି ଠିଆ ହେଇଥାଏ, ଯଦି ଦେଖିକି ଯାଆନ୍ତି, ଭାରି ଶୁଭ। ପୂର୍ଣ୍ଣ କୁମ୍ଭା, ଯଦି ପୂର୍ଣ୍ଣ କୁମ୍ଭଟିଏ ଦେଖିକି ଯାଆନ୍ତି, ଭାରି ଶୁଭ। ଆଉ ଦ୍ୱିଜ ନୃପ ଗଣିକା, ଦ୍ୱିଜ ମାନେ ବ୍ରାହ୍ମଣ, ନୃପ ମାନେ ରାଜା, ଗଣିକା ମାନେ ବେଶିଆ, ଦେଖିକି ଗଲେ ବ୍ରାହ୍ମଣଟିଏ ଦେଖିକି ଗଲେ ଭାରି ଶୁଭ। ଜଣେ ରାଜାଙ୍କୁ ଦେଖିକି ଗଲେ ଭାରି ଶୁଭ। ଆଉ ପୁଷ୍ପମାଳା ପତାକା, ଆଉ କ'ଣ ଆଜ୍ଞା? ସାଦ୍ୟ ମତ୍ସ୍ୟ, କୁଆଡ଼େ ଯାଉଛନ୍ତି ଯଦି ତଟକା ମାଛ କେଉଁଠି ଦେଖନ୍ତି, ଘୃତମ୍ ବା ଦଧି ମଧୁର ଜତମ, ଦହି ଦେଖିଗଲେ ଶୁଭ, ମଧୁ ମାନେ ମହୁ ଦେଖିଗଲେ ଶୁଭ, ରଜତ ମାନେ ରୂପା ଦେଖିଗଲେ ଶୁଭ, କାଞ୍ଚନମ ଶୁକ୍ଳ ଧାନ୍ୟ, ସୁନା ଦେଖିଗଲେ ଶୁଭ, ଶୁକ୍ଳ ଧାନ ଦେଖିଗଲେ ଶୁଭ। ଏଁ ଏଗୁଡ଼ାକ ଦେଖିଗଲେ ଯେକୌଣସି କାର୍ଯ୍ୟରେ ଆପଣ ଯାଆନ୍ତୁ, କାମଟି ଆପଣଙ୍କର ମଙ୍ଗଳମୟ ହେଇଥାଏ। ଏ ସବୁ ଶୁଭ ଭିତରେ କିନ୍ତୁ ଆଜ୍ଞା ବଛାଟି, ଧେନୁ ବଛା ଭାରି ଶୁଭ ନା, କିନ୍ତୁ ଏ ଅସୁର ଆସିଛି ବଛା ରୂପ ଧରିକି, ବାଛୁରୀ ରୂପ ଧରିକି। ବାଛୁରୀ ରୂପ ଧରିକି କଲା କ'ଣ ଭଗବାନ କୃଷ୍ଣ? କାହିଁକି ଧେନୁରୁ ବଛା ଏଇଠିକି ବଛାମାନଙ୍କର ସେବା କାହିଁ କରୁଛନ୍ତି କି? କାହିଁ କଲେ ଆଜ୍ଞା?
ତ୍ରେତା ଯୁଗରେ ଭଗବାନ ରାମ ଯେଉଁ କାମକୁ ଅଧୁରା ଛାଡ଼ିଛନ୍ତି ସେଇ କାମ ଏ ଜନ୍ମରେ କରିବେ। ତ୍ରେତା ଯୁଗରେ ଭଗବାନ ରାମ ସବୁ କାମ କରିଛନ୍ତି। ପିତୃ ସତ୍ୟ ପାଳନ କଲେ, ବାପାଙ୍କ କଥା ରଖିଲେ, ମା କଥା ମାନିଲେ, ଭାଇର ଭାଇ ହେଲେ, ସ୍ତ୍ରୀର ସ୍ୱାମୀ ହେଲେ, କେତେ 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 ଦୁଷ୍ଟମାନଙ୍କୁ ବିନାଶ କଲେ, ଧର୍ମ ସଂସ୍ଥାପନା କଲେ, ସବୁ କରିଛନ୍ତି ରାମ। କିନ୍ତୁ ଗୋଟେ କାମ କରିପାରିନାହାନ୍ତି, କ'ଣ? ଗୋ ସେବା କରିନାହାନ୍ତି ରାମ। ହଁ, ତେଣୁ ଏ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଗୋମାତାର ସେବା କଲେ। ଆ ଜ୍ଞାନୀ ଭକ୍ତ ବନ୍ଧୁମାନେ, ଗୋମାତାର ସେବା ବଡ଼ ଜିନିଷ କିଛି ନାହିଁ ଆଜ୍ଞା। ରଘୁବଂଶ ମହାକାବ୍ୟରେ ମହାପଣ୍ଡିତ କାଳିଦାସ କହିଛନ୍ତି, ତସ୍ୟା କୁରାନ୍ୟାସ ପବିତ୍ର ପାଂଶୁ ମୁପା ଶୁଳାନାଙ୍ଗ ଧୁରି କୀର୍ତ୍ତନିଆ। ଗୋମାତା ସେବାଠୁ ବଡ଼ ସେବା ଦୁନିଆରେ କିଛି ନାହିଁ। ଏ ବାପା ମା ମାନେ, ଗୁହାଳେ ଗୋମାତା ଥିବ ଆପଣମାନଙ୍କର, ଟାଉନ୍ ବଜାରରେ ମିଳିବନି ଆଜ୍ଞା। ନିଜ ରହିବାକୁ ଘର ନାହିଁ, ଆଉ ଗୋମାତା ରହିବା ଗୁହାଳ କେଉଁଠୁ ଆସିବ? ଆଁ, କିନ୍ତୁ ଗାଁ ଗହଳିମାନଙ୍କରେ ସବୁ ବାପା ଚାଷୀ ପୁଅ ଘରେ, ବିଶେଷ ଭାବରେ କୃଷକ ଭାଇମାନଙ୍କ ଘରେ ଗୋମାତା ନିଶ୍ଚୟ ଥିବ ଆଜ୍ଞା। ଦେଖିବେ ଆପଣମାନେ, ଯଦି ସକାଳୁ ସକାଳୁ ଗୋମାତା ଆଖିରୁ ଲୁହଧାରଟା ବହିଛି, ଆଖି ତଳଟା କଳାଗାର ପଡ଼ିଯାଇଛି, ଜାଣିବେ ବିପଦ ଆସିଲା। ମୁଁ କହୁନି, ଗୋଟେ ଶ୍ଳୋକ ଅଛି ଆଜ୍ଞା। ଶ୍ଳୋକ କ'ଣ କହେ ନା, ସୁଖମ୍ ତେ ରୋଦନ୍ତି ଗାବ ଦୁଃଖମ୍ ତେ ପୁତ୍ର ପଣ୍ଡିତ ମାନମ୍ ତେ କୁଳଟା ନାରୀ କୁଳମ୍ ତେ ବ୍ରାହ୍ମଣ ରିପୁ। ଆଏ ସୁଖମ୍ ତେ ରୋଦନ୍ତି ଗାବ, ଆପଣଙ୍କର ସୁଖ ଯେତେବେଳେ ସରିଯିବ ଗୋମାତା ଆଗ ଜାଣିବ। ଦେଖିବେ ରାତିରେ ଗୋମାତା କାନ୍ଦିଥିବ, ତା ଆଖି ତଳଟା କଳାଗାର ପଡ଼ିଯାଇଥିବ, ଜାଣିବେ ସୁଖ ସରିଲା ଆପଣଙ୍କର। ରୋଦନ୍ତି ଗାବ ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଯେଉଁଦିନ ଆପଣଙ୍କର ପୁଅ ପଣ୍ଡିତ ଜ୍ଞାନୀ ହେଇଗଲା, ପାଞ୍ଚ ଲୋକରେ ଜଣେ ହେଇକି ବସିପାରିଲା, ସେଇଦିନଠୁ ଆପଣଙ୍କର ଦୁଃଖ ସରିଯାଏ। ଏଁ ମାନାନ୍ତେ କୁଳଟା ନାରୀ, ଯେଉଁଦିନ ସ୍ତ୍ରୀ ଅସତୀ ହେଇଗଲା, ସ୍ୱାମୀର ସମ୍ମାନ ଟିକକ ଚାଲିଗଲା। କୁଳାନ୍ତେ ବ୍ରାହ୍ମଣ ରିପୁ, ଯଦି ଜଣେ ବ୍ରାହ୍ମଣ ଆପଣଙ୍କର ଶତ୍ରୁ ହେଇଗଲା, ସେଇଦିନଠୁ ଆପଣଙ୍କର କୁଳ ବୁଡ଼ିବାଟା ଆରମ୍ଭ ହେଲା। ବ୍ରାହ୍ମଣକୁ କେବେ ଶତ୍ରୁ କରିବେନି ଆଜ୍ଞା, ବ୍ରାହ୍ମଣଙ୍କ ବିରୁଦ୍ଧରେ କେବେ କହିବେନି। ଶାସ୍ତ୍ର କହୁଛି ବଂଶ ବୁଡ଼ିବା ସମ୍ଭାବନା, କୁଳାନ୍ତେ ବ୍ରାହ୍ମଣ ରିପୁ ଶାସ୍ତ୍ରରେ ଲେଖା ହେଇଛି ଏ କଥା। ଓଡ଼ିଆ ଭାଗବତ କହେ, ମତେ ପଛକେ ତକ୍ଷ ଖାଉ ମୋ ବଂଶେ ବ୍ରହ୍ମ ସାପନ ହଉ। ଇଏ ବଛା ରୂପ ଧରିଛି ଆଜ୍ଞା, ଯୋଉ ବାଛୁରୀ ଗୁଡ଼ାକ ଅଛନ୍ତି ତାଙ୍କରି ଭିତରେ ଇଏ ମିଶିଗଲା। ଯଦି ମିଶିଗଲା, ମିଶିଲା ପରେ ମନେ ମନେ ଭାବୁଛି, କଲା ଯେତେବେଳେ ଏକୁଟିଆ ପାଇବି ମାଡ଼ି ବସି କଲା କ'ଣ ଆଜ୍ଞା। ଓଡ଼ିଆ ଭାଗବତରେ ଲେଖା ଅଛି, କଂସର ଆଜ୍ଞାରେ ଅସୁର ଆସି ମିଳିଲା ହାତିକାର କୃଷ୍ଣ ରାମୁଖକୁ ଚାହିଁଲା ବାଛୁରୀ ରୂପକୁ ଧରି ମାୟା ବାଛୁରୀ ରୂପ ହୋଇ ରହିଲା ବଛା ମଧ୍ୟେ ଯାଇ ରଙ୍ଗ ପାନ ହରି ହରି ମାୟା ବାଛୁରୀ ରୂପଟେ ହେଇକି ବଛା ମାନଙ୍କ ମେଳରେ ରହିଲା, କେଡ଼େ ଭାଗ୍ୟ ଆଜ୍ଞା। ଭଗବାନଙ୍କୁ ପାଖରୁ ଦେଖୁଛି, କେଡ଼େ ଭାଗ୍ୟ ବଛାସୁରର। ଏଁ ଏତିକି ବେଳେ ସବୁ ସାଙ୍ଗ ପିଲାମାନେ କହିଲେ, କହିଲେ ଆରେ କହ୍ନେଇ, କୃଷ୍ଣ କହିଲେ କ'ଣ? କହିଲେ ଦେଖିଲୁ ଏଇଟା କି ଗଛ? କହିଲେ କି ଗଛ? କହିଲେ ଏଇଟା ତ କୈଥ ଗଛ ଆଜ୍ଞା। କୈଥ ଗୋଟେ ଏମିତିଆ ଫଳ, କଞ୍ଚା ବେଳେ ଖାଇଲେ ଭାରି କଷା ଆଉ ଭାରି ଖଟା, କିନ୍ତୁ ଯେତେବେଳେ କୈଥ ପାଚିବ ଭାରି ମିଠା, ଆଉ ତା ବାସନା ବହୁତ ବାସନା।
କୈଥ ଏବଂ ପଣସ ଉପରେ କେଡ଼େ ମୋଟା ଚୋପା ଥାଏ। କୈଥ ତ ଏକଦମ ଟାଣୁଆ ଚୋପା ଥାଏ କୈଥ ଉପରେ, ପଣସ ଉପରେ କଣ୍ଟା କଣ୍ଟା ମୋଟା ଚୋପା। କିନ୍ତୁ ଆଜ୍ଞା ଯେତେବେଳେ ପାଚି ବନାଏ ଦୁଇଟା ଜିନିଷ, ଇଏ ମୋଟା ଚୋପା ତା ବାସନାକୁ ଅଟକେଇବ, ସିଏ ଆପେ ଆପେ ଏତେ ବାସିବ। ଗୋଟେ ନିବୁଜ ଘର ଭିତରେ ଯଦି ଗୋଟିଏ ପାଚିଲା କୈଥ ଥବ, ସେ ଘରଟା ସାରା ସିଏ ବାସନା ହଉଥିବ। ତ ସାଙ୍ଗମାନେ କହିଲେ କୃଷ୍ଣକୁ, ଆରେ କହ୍ନେଇ ନାହ, ଦେଖିଲୁ ଏଇଟା ଗୋଟେ କୈଥ ଗଛ ନାହ ତ, ଆରେ ଆମ ସମସ୍ତ କୈଥ ବି ପାଚିଛି ନାହ, କିନ୍ତୁ ଡେମ୍ଫିରେ ଲାଗିଛି ଖସୁନିରେ। କୃଷ୍ଣ କହିଲେ କ'ଣ କରିବା, କହିଲା କିଛି ନାହିଁ, ତୁ ଆମକୁ କୈଥ ପାରିକି ଦଉନୁ, ତୋଳିକି ଦଉନୁ, ଆମେ ଖାଇବା କୈଥ ସବୁ। କୃଷ୍ଣ କହିଲେ ରହିଥ, ତାହେଲେ ଜଣେ କିଏ ଚଢ଼ିଲେ ସିନା କୈଥ ଗଛକୁ ହଲେଇଲେ କୈଥ ଖସିବ। ହଁ ଗଛ ଚଢ଼ି କଥାରେ କହନ୍ତି, ଯିଏ ଗଛ ଚଢ଼ି ନ ଜାଣେ ସିଏ କୁଆ ଇଠା ଖାଏ। ନାଇଁ ଜଣେ କିଏ ଗଛକୁ ଚଢ଼ିଲେ ଖାଇବ, ସମସ୍ତେ କହୁଛନ୍ତି କିଏ ଚଢ଼ିବ କନେଇ, ତୁ ଚଢ଼ୁନୁ। ଦେବତାମାନେ ଆକାଶରେ ଅନେଇଛନ୍ତି, କହିଲେ ଆଇରେ ଆହା, ହେ ପ୍ରଭୁ, କୃଷ୍ଣ ଧରୁଛନ୍ତି କୈଥ ଗଛକୁ, କୁଣ୍ଡଉଛନ୍ତି କୁନି ଛୁଆ ଚଢ଼ିବେ କୈଥ ଗଛକୁ। ଆଜ୍ଞା କୈଥ ଗଛକୁ ଯେତେବେଳେ ଚଢ଼ିବାକୁ ଯାଉଛନ୍ତି ଭଗବାନ କୃଷ୍ଣ, ହାତ ଗୋଡ଼ ତ ପାଉନି କୁଆଡ଼େ, କୁନି ଛୁଆ। ଦେବତାମାନେ ଏମିତି ହାତ ଯୋଡ଼ିଲେ, ଗୋଟେ ପଦ କହିଲେ ଦେବତାମାନେ, ଜଗତଗୁରୁ ଶଙ୍କରଙ୍କ ଲେଖା, କ'ଣ କହିଲେ, କହିଲେ କେଶବ କମଳାକାନ୍ତ, କେଶବ କମଳାକାନ୍ତ କାମେଶ କୌସ୍ତୁଭ ପ୍ରିୟ କୌମୁଦୀ କି ଧରଂ କୃଷ୍ଣ ତଙ୍ଗ ବନ୍ଦେ କୌରବନ୍ତ କହ ବୋଲେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରି ହରି ହରେ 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 ରାମ ହରେ ରାମ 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 ହରେ ହରେ। ଦେବତା ମାନେ କହୁଛନ୍ତି କେଶବ କମଳାକାନ୍ତ କାମେଶ କୌସ୍ତୁଭ ପ୍ରିୟ, ଆମ ଜୀବନ ସାର୍ଥକ ହେଇଗଲା, ଆଜି ଆମେ ନିଜେ ତମ ଲୀଳା ଖେଳା ପ୍ରଭୁ ଦେଖୁଛୁ। ପ୍ରଭୁ ତମେ କୈଥ ଗଛକୁ ଆଜି ନିଜେ ଚଢ଼ୁଛ। ଆଉ ପଦ କହିଲେ ଶ୍ରୀୟକର ଶ୍ରୀୟନାଥ ଶ୍ରୀଧର ଶ୍ରୀବର ପ୍ରଦ ଶ୍ରୀବଛରଂ ସୌମ୍ୟ ତଙ୍ଗ ବନ୍ଦେ ଶ୍ରୀ ସୁରେଶ୍ୱର ହରେ ହରେ କୃଷ୍ଣ ଅଳ୍ପ ବାଟ ଗଛ ଚଢ଼ିଛନ୍ତି, ଓହ୍ଲେଇ ପଡ଼ିଲେ କହିଲେ ଆରେ ସାଙ୍ଗମାନେ ନାହ, ନାହିଁ ଏ ଗଛକୁ ହାତ ଗୋଡ଼ ପାଉନି, କୁଆଡ଼େ ଏଡ଼େ ମୋଟା ଗଛ ଚଢ଼ିବୁ କେମିତି। କହିଲେ କ'ଣ କରିବା, ଆରେ କୈଥ ଖାଇବାକୁ ଇଚ୍ଛା ଅଛି ତ। ଆଜ୍ଞା ଆପଣମାନେ ଦେଖିଥିବେ ଛୋଟ ଛୁଆମାନେ ଗଛରେ ଆମ୍ବ କୈଥ କୋଳି ଯଦି ପାରିବାକୁ ତୋଳିବାକୁ ଇଚ୍ଛା ହୁଏ କ'ଣ କରନ୍ତି, ପଥର ଥାଇକି ମାରନ୍ତି, ପଥର ମାରିଲେ ଖସିବ। ହଁ କୃଷ୍ଣ କହିଲେ ନାହିଁ ରେ ପଥର କାହିଁ କ'ଣ ମାରିବ, କହିଲା ଗୋଟେ ବାଡ଼ି ଫାଡ଼ି ହେଲେ ଫୋପାଡ଼ିଲେ ଝଡ଼ିବ। କହିଲେ କୈଥରେ କୈଥ ସେମିତି ଝଡ଼ିବନି, ଆରେ ତାର ଟାଣୁଆ ଡେମ୍ଫିନା ସେ ସେମିତି ଧରିବନି, ଏ ଗଛଟାକୁ ଜୋରେ ହଲେଇଲେ କୈଥ ଝଡ଼ନ୍ତା, ଆଉ ଏଡ଼େ ମୋଟା ଗଛକୁ ହଲେଇବା କେମିତି। କୃଷ୍ଣ କହିଲେ ନାହିଁ ଯେମିତି ହେଲେ, ଆଚ୍ଛା ସମସ୍ତେ ଧରିକି ଦେଖିବା ଗଛ ହଲେ, ହେ ତ ଆମ କୁନି କୁନି ଛୁଆ, ଆମେ ଗଛ ମୂଳକୁ ଧରିକି ଆମେ ହଲେଇବୁ ସେ ଗଛ ହଲିବ। କହିଲା କ'ଣ କରିବା, କୃଷ୍ଣ କହିଲେ ରୁହ ରୁହ ଗୋଟେ ବାଟ କରିବା, ରୁହ ଗୋଟେ ବାଟ କରିବା, ଏ କୈଥ ସବୁ ଝଡ଼ିବ ତମେ ଖାଇବ, ଗୋଟେ ବାଟ କରିବା ନା କ'ଣ କରିବା। କୃଷ୍ଣ ତାଙ୍କ ବାଛୁରୀମାନେ ଯେଉଁ ସବୁ ଠିଆ ହେଇଥିଲେ ସବୁ ବାଛୁରୀମାନଙ୍କୁ କେମିତି ଅନେଇଲେ, ଆଜ୍ଞା ତା ଭିତରେ ଇଏ ବଛାସୁର ଅସୁର ମଧ୍ୟ ବାଛୁରୀ ରୂପ ଧରିକି ବସିଛି, କୁନି ବାଛିଟେ ହେଇଛି ତାରି ଭିତରେ ଅଛି। କୃଷ୍ଣ ସବୁ ବାଛୁରୀମାନେ କେମିତି ଅନେଇଲେ, ଆରେ ଭଗବାନଙ୍କୁ ଅଜଣା କେଉଁଟା, ଆଁ ସେ ତ ଅନ୍ତ ଜାମି କରତା ସାରା ତିନି ଭୁବନେ ଗୋଚର ହେ ବାକୁ କିଞ୍ଚିତ
चित्र नख दर्पणे अंतर्ज्यामी कर्ता सबु बाछुरी मानक भितर जानिदेले कला रे हे ये तो सबु आम बाछुरी एई बाछुरीटा को उठु आइला कृष्ण मन मन आहा ओहो आरे असुर तू आईचु मो बाछुरी रूप धरी कि मो बाछुरी मानक संगे रे अछु तू मन मन कृष्ण जानिले किछि काहु कहिलेनी सांग पिला माने कहले अरे कन्हे तू हमको कहितो दबुनी किरे कहिलु परा कहितो दबु बोली दउनु कृष्ण कहले कहितो खाइबटी ना हां सुन तमटे काम कर गछ पाकुरु समते दूरै जा कला काई कला मु गछ हलेबी कहितोडा पडिबो एडे एडे कहितो ना अरे मुंडरे पडले मुंडो फाटी जिवो रे टाणुआ उडा को हैं तमटे सब दूरै जा गछ पाकुरु कला कन्हे तू दूरै आसु कला मु तो दूरै जिबो गछ हलेबो किए आ समते दूरै जिबा तमे सब दूरै कि जा ठिया हो ସାଙ୍ଗ ପିଲାମାନେ ସବୁ ଦୂରେଇ ଗଲେ ଗଛ ପାଖରୁ ସବୁ ଟିକେ ଦୂରେଇ ଗଲେ କୃଷ୍ଣ କ'ଣ କଲେ କୈଥ ଗଛ ପାଖକୁ ଗଲେ ଯାଇକି ସବୁ ବଛାମାନଙ୍କୁ ଡାକିଲେ କହିଲେ ଆ ଆସ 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 କୃଷ୍ଣଙ୍କ ଡାକକୁ ଯେମିତି ବଛାମାନେ ଅନେଇଥିଲେ ସବୁ ବଛାମାନେ ଦୌଡ଼ିକି ପଳେଇ ଆଇଲେ କୃଷ୍ଣଙ୍କ ପାଖକୁ ଆଉ ତାଙ୍କ ଭିତରେ ଯେଉଁ ଅସୁରଟା ବଛା ରୂପ ଧରିକି ଥିଲା ସିଏ ବି ଦୌଡ଼ିକି ଆଇଲା କୃଷ୍ଣ ତାଙ୍କ ବଛାମାନଙ୍କୁ ଏମିତି ଅନେଇଲେ ସବୁ ବଛାମାନଙ୍କ ମୁଣ୍ଡରେ ଏମିତି ହାତ ମାରିକି ଟିକେ ଆଉଁସିଲେ ସବୁ ବଛାଙ୍କୁ ଅସୁର ଯେଉଁ ବଛାଟା ଅସୁରଟା ବଛା ରୂପ ଧରିକି ଆଇଛି ଇଏ ତା ପାଖକୁ ଯାଇକି ପହଞ୍ଚିଲେ ତାକୁ ଆଉ ଆଉଁସିଲେନି କଲେ କ'ଣ ଏ ତଳକୁ ବସି ପଡ଼ିକି ଏ ବଛାର ଯେଉଁ ପଛ ଗୋଡ଼ ଦୁଇଟାକୁ ଦୁଇ ହାତରେ ଧରିଲେ ଯଦି ଧରିଲେ ଧରିକି ଏମିତି ଟେକିଦେଲେ ଗୋଡ଼ ବାଛୁରୀ ଗୋଡ଼ ଦୁଇଟା ପଛ ଗୋଡ଼ ଦୁଇଟାକୁ ଧରିକି ଟେକିଦେଲେ କୈଥ ଗଛ ପାଖକୁ ଟେକି ଟେକି ନେଇକି ପଳେଇଲେ କୈଥ ଗଛ ପାଖକୁ ନେଇ ପଳେଇକି ଏମିତି ବୁଲେଇକି ସେ ବାଛୁରୀଟାକୁ ଦୁଇ ଗୋଡ଼ ଧରିକି ସେ କୈଥ ଗଛରେ ଢୋକିନା ବାହାରେ ଦେଲେ ଗୋଟେ ପାହାଡ଼କେ କୈଥ ଗଛଟା ହଲିଗଲା କୈଥ ଗୁଡ଼ା ସବୁ ପଡ଼ିଲା ଆଉ ଏ ଅସୁରଟା ବି ମଲା ଅସୁର ମଲା କୈଥ ଗଛରୁ କୈଥ ପଡ଼ିଲା ସାଙ୍ଗମାନେ କହିଲେ ଆରେ ଏଇଟା କିଏ ରେ କହିଲା ଇଏ ଗୋଟେ ଅସୁର ରେ ଏ ବଛା ରୂପ ଧରିକି ଥିଲା ମଲା ବଛାସୁର ମଲା ବକାସୁର ମଲା କୈଥକୁ କୈଥ ଝଡ଼ିଲା ସାଙ୍ଗ ପିଲାମାନେ କୈଥ ଖାଇଲେ ଆଜି ଆଉ ସମୟ ସାଥ ଦଉନି ପର ଅଧ୍ୟାୟରେ ଆଉ କିଛି ଭଗବାନଙ୍କ କଥା ଆଲୋଚନା କରିବା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ବ୍ରଜନାରୀ ସେ ବ୍ରଜନାରୀଙ୍କ ପୟରେ ମନ ମୋର ହୁ ନିରନ୍ତରେ ହରି ନାରାୟଣ ଗୁରୁ ଗୋବିନ୍ଦାୟ ନମଃ।